ସ୍ୱାଭିମାନୀ। ଉତ୍ତର ପୂର୍ବ ଭାରତର ବିକାଶ ଓଡ଼ିଶାର ବିକାଶ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଏହି କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱାସ କରନ୍ତି। भारत की विकसित होने की रास्ता उड़ीसा से ही है, पूर्वी भारत से ही है। ଓଡ଼ିଶାର ଗୌରବମୟ ଅତୀତକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଓଡ଼ିଶା ପ୍ରାକୃତିକ ସମ୍ପଦ ଓ ଅନନ୍ୟ ଭୌଗୋଳିକ କ୍ଷେତ୍ର ପାଇଁ ପରିଚିତ, ଯେଉଁଥିପାଇଁ ପୂର୍ବୋଦୟ ମିଶନ ଅଧୀନରେ ଓଡ଼ିଶାରେ ଅନେକ ବିକାଶମୂଳକ ପ୍ରକଳ୍ପ ଉନ୍ମୋଚିତ ହୋଇଛି, ଯାହା ଫଳରେ ଓଡ଼ିଶାର ବିକାଶ ସହିତ ଉତ୍ତର ପୂର୍ବାଞ୍ଚଳର ବିକାଶ ସମ୍ଭବ ହୋଇପାରିବ। ଏହି ମିଶନରେ ଓଡ଼ିଶାରେ ଆର୍ସେଲର ମିତ୍ତଲ ଇସ୍ପାତ କାରଖାନାରେ 50,000 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ କେନ୍ଦ୍ର ସରକାର 4000 ଟେଲିକମ୍ ଟାୱାର ସ୍ଥାପନ କରିବେ। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ କହିଥିଲେ ଯେ ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଅର୍ଥନୈତିକ ଅଭିବୃଦ୍ଧି, ନିଯୁକ୍ତି ସୁଯୋଗର ନୂଆ ଲହରୀ ଆଣିବ। ମିଠା ନାହିଁ। ଜାପାନକୁ ଭାରତର ବିକାଶ ସହଯୋଗୀ କରି ଓଡ଼ିଶାକୁ ଉତ୍ତର ପୂର୍ବ ଭାରତରେ ଏକ ଇସ୍ପାତ କେନ୍ଦ୍ରରେ ପରିଣତ କରିବା ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱପ୍ନ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ବିକାଶର ପଥରେ ଅଗ୍ରସର ହେଉଥିବା ଦେଖିବା ପାଇଁ ଚାହୁଁଛି। ସବୁ कि केंद्र सरकार इसी समर्पित भाव से ओडिशा के विकास के लिए काम करती रहेगी। ବନ୍ଦେ ବ୍ରାହ୍ମଣ ସ୍ୱାହାକୁ।